ରାଜ୍ୟରେ କମୁଛି ସଂକ୍ରମଣ, ଥମୁନି ମୃତ୍ୟୁ। 24 ଘଣ୍ଟାରେ 753 କରୋନା ପଜିଟିଭ। ଏପଟେ 17 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 41,100 ସଂକ୍ରମିତ ଚିହ୍ନଟ। ପାଟନାରେ ଆଜି ଏନ୍ଡିଏ ବିଧାୟକ ଦଳର ବୈଠକ, ଯୋଗ ଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପସ୍ଥିତ ରହିବେ 125 ନବନିର୍ବାଚିତ ବିଧାୟକ। ସିଏମ୍ ଓ ଡେପୁଟିଙ୍କୁ ନେଇ ହୋଇପାରେ ନିଷ୍ପତ୍ତି। ଟ୍ରମ୍ପଙ୍କ ପାଇଁ ରାଲି, ଆମେରିକାର ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଟ୍ରମ୍ପ ସମର୍ଥକଙ୍କ ଆନ୍ଦୋଳନ। ଭୋଟ୍ ଗଣତିରେ ତ୍ରୁଟି ହୋଇଥିବା ଆଣିଲେ ଅଭିଯୋଗ, ପୁଣି ଥରେ ସୁଯୋଗ ଦେବାକୁ କଲେ ଦାବି। ଦିଲ୍ଲୀରେ ସାଂଘାତିକ ବାୟୁ ପ୍ରଦୂଷଣ, 999ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। କଟକଣାକୁ ଫୁ କରି ଦୀପାବଳିରେ ବାଣ ଫୁଟାଇବା ହେଲା କାଳ। ବିଷାକ୍ତ ଚାଦରରେ ଢାଙ୍କି ହୋଇଛି ସମଗ୍ର ରାଜଧାନୀ। ପୁଣି ଲଜ୍ଜା, ବାରିପଦାରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି, ବାରିପଦା ଟାଉନ ପୁଲିସର ତଦନ୍ତ। କଙ୍କଡ଼ାହାଡ଼ରେ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା, 4 ଦିନ ପରେ ବି ଏଯାଏଁ କାହାରିକୁ ଗିରଫ କରିନାହିଁ ପୋଲିସ। 4ରୁ 5 ଜଣଙ୍କୁ ଅଟକ ରଖି ପଚରାଉଚରା, ସେପଟେ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ, ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ବାଡ଼ାଇଲେ ଘଣ୍ଟ, ରାଜ୍ୟରେ ସମସ୍ତ ମନ୍ଦିର ଖୋଲିବାକୁ ଦାବି। ଏବଂ କାଳୀପୂଜାକୁ ନେଇ ଉତ୍ସବ ମୁଖର ଭଦ୍ରକ ଦକ୍ଷିଣେଶ୍ୱର କାଳୀପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା, କୋଭିଡ କଟକଣାରେ ଚାଲିଛି ମାଙ୍କ ପୂଜା।